କୁଲର ପବନ ପାଉଛୁ ବାଜୁ ବାଜୁ କୁଲର ପବନ। ମ୍ୟାଡ଼ାମ, କଣ କହିବେ? ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମୋହନ ମାଝୀ ଫାଇନାଲି ମୁଖ୍ୟମନ୍ତ୍ରୀ କାଲି ଶପଥ ନେଲେ। କେତେ ଖୁସି ଅଛନ୍ତି? ବହୁତ ଖୁସି, ବହୁତ ଅନଏକ୍ସପେକ୍ଟେଡ ଥିଲା। କିନ୍ତୁ ଆଗରୁ ବି କହିଥିଲି, ଯାହା ବି ଦଳ ଚୁଜ୍ କରିବେ, ପରଫେକ୍ଟ ଲିଡର ଚୁଜ୍ କରିବେ। ତାଙ୍କ ସହିତ ଆମର ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ଯେ ଡେପୁଟି ସିଏମ୍ ହିସାବରେ ଅଛନ୍ତି। ଆଉ ଏବେ ଦେଖିବେ ମହିଳାମାନଙ୍କ ପାଇଁ କୋଉ ହିସାବରେ କାମ ହବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଡେଭଲପମେଣ୍ଟ କୋଉ ହିସାବରେ ହବ। କଣ କହିବେ, 24 ବର୍ଷର ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ କିଛି କରିବେ? ଦେଖନ୍ତୁ, ପୁରା ତ ଡିନାଇ କରିପାରିବେନି, କିନ୍ତୁ ସବୁ ଜିନିଷ ଅଧାରେ ରହିଛି, ଯୋଉଟା କି ଏବେ କାମ ହବ। ଆପଣ ମାନେ ଦେଖୁଛନ୍ତି, ବାରମ୍ବାର କୁହା ହଉଛି, ମୋଦିଙ୍କର କୋଉ ବି ଯୋଜନାରେ ନାରୀ ମାନଙ୍କୁ ଏକ୍ସକ୍ଲୁଡ କରାଯାଏ ନାହିଁ। ଆଉ ଏବେ ଓଡ଼ିଶା ଲୋକ ବହୁତ ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି। ତ ଏଇଟା ସମୟ ଆସିଯାଇଛି ଯୋଉଠି ନାରୀ ମାନେ ଆଗକୁ ବଢିବେ। ଲଖପତି ଦିଦି ଯୋଜନା ଅଛି, ଏବେ ସୁଭଦ୍ରା ଯୋଜନାରେ ସମସ୍ତେ ପାଇବେ, ଯୋଉଥିରେ ସେମାନେ ନିଜର ନିଜର ବିଜନେସ ସେଟଅପ୍ କରିପାରିବେ। ତ ଅଛି, ଆହୁରି ଗୁଡାଏ ନୂଆ ନୂଆ ଯୋଜନା ଆସିବ ମହିଳାମାନଙ୍କ ପାଇଁ। ଏଇ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କିଛି କରିବେ? ଏଇଟା କୋଉ ଭଳିଆ କ୍ୱେଶ୍ଚନ? ଡେଫିନେଟଲି କରିବେ, ସମସ୍ତଙ୍କ ପାଇଁ କରିବେ। ଖାଲି ମହିଳା ବୋଲି ନାହିଁ, ଏଇ ସରକାର ହଉଛି ଚାଷୀ ମାନଙ୍କ ସରକାର, ମହିଳା ମାନଙ୍କ ସରକାର। ଓଡିଶା ପାଇଁ ଗୋଟେ ପରଫେକ୍ଟ ସରକାର ଆସିଯାଇଛି ଆଉ ଡେଫିନେଟଲି ସବୁ ପ୍ରକାର ଯୋଜନା ଆସିବ, ଓଡିଶା ଆଗକୁ ବଢିବ। ରେସ୍ରେ ବହୁତ ଜଣ ଥିଲେ। ମୋହନ ମାଝୀ। ଧୀରେ ଧୀରେ ଅଭ୍ୟାସ ହେଇଯିବ। ଯେତେବେଳେ ଡେଭଲପମେଣ୍ଟ ଦେଖିବେ ଲୋକମାନେ, ଆକ୍ସେପ୍ଟାନ୍ସ ଆସିଯିବ ନିଜେ ନିଜେ।